ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଥରେ ଖାଇଲେ ବାର ବାର ଖାଇବାକୁ ମନେ ହେବ। ହଁ ସାଙ୍ଗମାନେ, ମୁଁ ଛତୁ ତରକାରୀ ବିଷୟରେ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତିକା ମହାନ୍ତି, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ତରକାରୀ। ପ୍ରଥମେ ଛତୁଟାକୁ ଭଲ ଭାବେ ବାଛି ନେବା। ବାଛି ସାରିଲା ପରେ ହଳଦୀ ମିଶା ପାଣିରେ ତାକୁ ବୁଡ଼େଇ ନେବା। ତ ବୁଡ଼େଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା, ଯାହାଦ୍ୱାରା କି ହଳଦୀ ସବୁ ଛତୁରେ ମିଶିଯିବ। ତାପରେ ଛତୁଟାକୁ ଆମେ ଗୋଟେ ପ୍ଲେଟ୍ରେ ବହୁତ ଭଲ ଭାବେ ଚୁପୁଡ଼ି ଦେବା, ଯାହାଦ୍ୱାରା ପାଣିଟା ଭଲ ଭାବେ ଛାଡ଼ିଯିବ। ତାପରେ ଗ୍ୟାସ୍ରେ ମୁଁ କଡ଼େଇଟେ ବସେଇଦେଲି। କଡ଼େଇ ତାତିଗଲା ପରେ ସୋରିଷ ତେଲ ସେଥିରେ ପକେଇଦେଲି। ପକେଇ ସାରିଲା ପରେ, ଆମର ତେଲ ଗରମ ହେଇସାରିଲା ପରେ ମୁଁ ଛତୁ ପକେଇନେଲି। ତ ଛତୁ ପକେଇ ସାରିଲା ପରେ ମୁଁ ସେ ଛତୁରେ କିଛି ଲୁଣ ପକେଇଲି। ଲୁଣ ପକେଇ ସାରିଲା ପରେ ହଳଦୀ ଗୁଣ୍ଡ ସେଥିରେ ପକେଇଲି। ତ ହଳଦୀ ଗୁଣ୍ଡ, ଆମର ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ଛତୁରୁ ତ ପାଣି ବାହାରେ। ତ ପାଣିଟା ଯେଉଁ ପର୍ଯ୍ୟନ୍ତ ଯାକେ ମରିଯାଇଛି, ତାପରେ ଆମେ ଛତୁଟାକୁ କାଢ଼ି ନେବା। ତାପରେ ମୁଁ ମସଲା ପାଇଁ ନେଇଛି ଗୋଟା ରସୁଣ, ଅଦା, କଟା ହେବା ପିଆଜ, ଶୁଖିଲା ଲଙ୍କା, ଚାରୁମଗଜ, କାଠ ମସଲା, ଗୋଲମରିଚ, ଜିରା, ଗୋଟା ଧନିଆ, ଏସବୁକୁ ନେଇକି ଆମେ ଭଲ ଭାବେ ବାଟି ନେବା। ତ ଯେଉଁଟାକି ଆମର ଭଲ ଭାବେ ବାଟି ହେଇସାରିଲା ପରେ କଟା ହେଇଥିବା ଆଳୁକୁ ଫ୍ରାଏ କରିନେବା। ତ ଆଳୁଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ କାଢ଼ି ନେବା। ତାପରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ଚିନି ଦେଇଦେବା। ତ ଚିନିଟା ଆମର କଲର୍ ପାଇଁକି ଦିଆହେବ। ତାପରେ ଆମର ଖଡ଼ା ମସଲା ଦେବା, ଯାହାଦ୍ୱାରା କି ଖଡ଼ା ମସଲାରେ ରହୁଛି ଆମର ଗୁଜୁରାତି, ଲବଙ୍ଗ, ଗୋଲମରିଚ, କାଠ ମସଲା। ଆଉ ତାପରେ ସେଇଟା ଭଲ ଭାବେ ହେଇସାରିଲା ପରେ କଟା ହୋଇଥିବା ପିଆଜଟାକୁ ଆମେ ତାପରେ ଦେଇଦେବା। ତ କଟା ହୋଇଥିବା ପିଆଜ ଦେଇସାରିଲା ପରେ ସିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆମେ ହଳଦୀ, ତାପରେ କାଶ୍ମୀରୀ ଚିଲି ପାଉଡ଼ର, ତ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, ଯେଉଁଟାକି ଆମର ତା ପାଇଁକି କଲର୍ ହେବା ପାଇଁକି। ତ କଲର୍ ହେବା ପାଇଁକି ଆମେ କାଶ୍ମୀରୀ ଚିଲି, ହଳଦୀ ଦେଇସାରିଲା ପରେ ବାଟିଥିବା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣର ପେଷ୍ଟଟାକୁ ଆମେ ତା ଦେହରେ ଦେଇଦେବା। ତ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ତାକୁ ଆମେ ଭଲ ଭାବେ 4ରୁ 5 ମିନିଟ୍ ଗୋଳେଇ ନେବା। ତ ସେଇଟାକୁ ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରୁ ଦେଖିବେ ମସଲା ତେଲ ଯେତେବେଳେ ଛାଡ଼ିବା ଷ୍ଟାର୍ଟ କରିବ, ସେଥିରେ ଆମେ ଭାଜିଥିବା ଛତୁ ଆଉ ଆଳୁକୁ ପକାଇଦେବା। ତ ଛତୁ ଆଉ ଆଳୁକୁ ସେ ମସଲାରେ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା। ତ ମିକ୍ସ କରିନେବା, ଯାହାଦ୍ୱାରା କି ସେ ଛତୁ ଆଉ ଆଳୁରେ ଆମର ମସଲା ଯେଉଁଟା ଥିବ, ସେଇଟା ଭଲ ଭାବେ ସାଥିରେ ପଶିଯିବ, ଯେଉଁଟାକି ମିକ୍ସ ହେଇଯିବ। ତ ମିକ୍ସ ହେଇସାରିଲା ପରେ ତାକୁ ଆମେ କିଛି ସମୟ ତାକୁ କଷିଦେବା। ତ କଷି ସାରିଲା ପରେ ସେଥିରେ ଗରମ କରିଥିବା ପାଣିକି ଆଡ଼୍ କରିନେବା। ଗରମ କରିଥିବା ପାଣି ସବୁଠୁ ବେଷ୍ଟ, ଯାହାଦ୍ୱାରା କି ଆମ ତରକାରୀଟା ବି ଟେଷ୍ଟ ଲାଗେ ଆଉ କମ୍ ସମୟ ମଧ୍ୟରେ ବି ତରକାରୀ ହେଇଯାଇଥାଏ। ତ ତାପରେ ଲୋ ମିଡ଼ିୟମରେ ତାକୁ ରଖିକି ମୋ ତରକାରୀଟାକୁ 10ରୁ 12 ମିନିଟ୍ ଭିତରେ ତାକୁ କୁକ୍ କରିନେବା। ତାପରେ ଆମର ତରକାରୀ ରେଡ଼ି ହେଇଗଲା। ତ ଆମେ ତାକୁ ଭଲ ଭାବେ ସର୍ଭ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁ ତରକାରୀ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋର ଇନଗ୍ରିଡ଼ିଏଣ୍ଟସ୍ ମାନେ ଏସବୁ ଦେଖିନେବେ। ତ ଏଇ ଇନଗ୍ରିଡ଼ିଏଣ୍ଟସ୍ ଅନୁସାରେ ବନେଇବେ। Thank you.